ଆଡମ୍ବରପୂର୍ଣ୍ଣ ହେବନି ଦୁର୍ଗା ପୂଜା, ସିଲଭର ସିଟି କଟକରେ ଏଥର ଝଲସିବନି ଆଲୋକମାଳା, ହେବ ନାହିଁ ତୋରଣ, ବନ୍ଦ ରହିବ ମେଲୋଡି ନାହିଁ। କରୋନା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ଚଡ଼କ ପଡ଼ିଛି ମେଲୋଡି କଳାକାରଙ୍କ ଉପରେ। ଦଶହରା ତିନି ମାସ ପୂର୍ବରୁ କଣ୍ଠଶିଳ୍ପୀଙ୍କଠାରୁ ଆରମ୍ଭ କରି ମେଲୋଡି ଗ୍ରୁପ୍ ପ୍ରତିଟି କଳାକାର ଲୋକଙ୍କୁ ମନୋରଞ୍ଜନ ଦେବା ପାଇଁ ଅଭ୍ୟାସ ଲାଗି ପଡ଼ନ୍ତି, କାହାକୁ ବି ଟିକିଏ ବି ସମୟ ମିଳିନଥାଏ। କରୋନା ପାଇଁ ଏବେ ଘରେ ହାତ ବାନ୍ଧି ବସିଛନ୍ତି ମେଲୋଡି କଳାକାର। ଏଇ ସମୟଟା ଆକ୍ଚୁଆଲି ଆମର ବିଜି ସମୟ, ଆମେ ପ୍ରୋଗ୍ରାମରେ ସବୁବେଳେ ବ୍ୟସ୍ତ ଥାଉ, ତେଣୁ ବର୍ତ୍ତମାନ ଆମେ ତ ଆପଣ ଆଖିରେ ତ ଦେଖୁଛନ୍ତି ଆମେ ବର୍ତ୍ତମାନ ପୁରା ପୁରୀ ଭାବରେ ଘରେ ବସିଛୁ, ଯେଉଁଟାକି ଆମର ନା ଇନକମ୍ ଅଛି ନା ଖୁସି ଅଛି କିଛି ବି ନାହିଁ। କାଲି ବି କହିଲେ ଯଦି କହିବେ ସରକାର କହିବେ ମେଲୋଡି ରେଡ଼ି ଅଛି, ଆମ ସବୁ ପିଲା ରେଡ଼ି ଅଛନ୍ତି କରିବା ପାଇଁ, ହାର ମାନିନୁ କିନ୍ତୁ ରେଡ଼ି ହେଇକି ଅଛୁ ଆମେ ଏନି ଟାଇମ୍। ଏ ବର୍ଷ ତ କିଛି ଆମେ ଆଶା କରିନୁ, ତଥାପି ନିରାଶା ବି ନୁହଁ, କେତେବେଳେ ହେଇପାରେ ଆଶାରେ ଆମେ ଅଛୁ। ରାଜ୍ୟରେ ଗଣେଶ ପୂଜା ଠାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ଶାରଦୀୟ ପୂଜାରେ ସନ୍ଧ୍ୟା ହେଉ ହେଉ ମେଢ଼ ଦେଖା ସହିତ ମେଲୋଡି ସନ୍ଧ୍ୟାର ମୌଜରେ ସାମିଲ ହୋଇଥାନ୍ତି ଅନେକ ଲୋକେ। ଏହି ପାର୍ବଣ ସମୟରେ ଭଲ ଦୁଇ ପଇସା ରୋଜଗାର କରି ପରିବାର ପୋଷିଥାନ୍ତି କଳାକାର। ଯେଉଁଠି ପୂଜା ସିଜନରେ କେବଳ 200ରୁ ଅଧିକ ବୁକିଂ ଆସୁଥିଲା, ଏବେ ଗୋଟିଏ ବି ବୁକିଂ ଆସିନଥିବା କହିଛନ୍ତି ଆଗଧାଡ଼ିର ମେଲୋଡି ଗ୍ରୁପ୍ର ମାଲିକ। ଆର ବର୍ଷ ତ ଆମେ ଗଣେଶ ପୂଜାରେ 15ଟା ପ୍ରୋଗ୍ରାମ କରୁଥିଲୁ, ଦଶହରାରେ 8-10ଟା ପ୍ରୋଗ୍ରାମ କରୁଥିଲୁ, ଏମିତି ଡିସେମ୍ବର ମନ୍ଥ ପୁରା ହାତ ମାନେ ଗୋଟେ ପ୍ରୋଗ୍ରାମ ବି କ'ଣ ସରକାର ବି ମନା କଲା, କେଉଁମାନେ ସିଏ ଆଡ଼ଭାନ୍ସ ଦେବା ନାହିଁ, ଯିଏ ଦେବ ପୂଜା କମିଟି ସିଏ ତା ନିଜ ଜିନିଷରେ ନେବ, ପ୍ରୋଗ୍ରାମ ହେବାର ଚାନ୍ସ ନାହିଁ, ସେଇପାଇଁ ସମସ୍ତେ ଆଡ଼ଭାନ୍ସ ବି ଯୋଉ ଫୋନ୍ ବି କରିବା ବନ୍ଦ କରିଦେଇଛନ୍ତି। କରୋନା କଟକଣା ଭିତରେ ଚଳିତ ବର୍ଷ କଟକ ଦଶହରା ପଡ଼ିବ ଫିକା, ଆଉ ଦେଖିବାକୁ ମିଳିବ ନାହିଁ ସାଜସଜ୍ଜା ନା ସାଂସ୍କୃତିକ କାର୍ଯ୍ୟକ୍ରମ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।